শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত সপ্তম স্কন্ধ চতুর্থ অধ্যায়। অসুর ব্রহ্মা বর পাই বিষ্ণুଙ୍କ সঙ্গে বৈরি হই। জিଣି পীড়িলা দিগপাଳ চরিত চতুর্থ অধ্যাୟ। নারদ উবাচ ଶୁଣ ରାଜନ ସ୍ଥିର ଚିତେ, କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ତୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀ କି ଦୁର୍ଲଭ ଜଗତେ। ତୋହର ତପେ ତୁଷ ହୋଇ ଦେବୀ ଅନ୍ୟଥା ଏଥେ ନାହିଁ। ହେଉ ତ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦ ନିଧି। ତକ୍ଷଣେ ହେଲେ ଅନ୍ତର୍ଧାନ, ଗଲେ ସେ ଆପଣା ଭୁବନ। ହେମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି। ବିଷ୍ଣୁ ବିଷये କ୍ରୋଧ କରି ଅନୁଜ ମରଣ ସୁମରି। ବଳେ ଜିଣିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ଅସୁର ନୃପ ସର୍ବ, ଉରଗ ଗରୁଡ଼ ଗନ୍ଧର୍ବ। ସିଦ୍ଧ ଚାରଣ ବିଦ୍ୟାଧର, ଋଷି ପିତର ମନୁବର। ପିଶାଚ ଯକ୍ଷ ରକ୍ଷ ଗଣ, ଭୂତ ବେତାଳ ରୁଦ୍ର ଗଣ। ସକଳ ପ୍ରାଣୀ ଦର୍ପ ହରି, ବିଶ୍ୱ ସଂସାର ବଶ କରି। ଦିଗପାଳଙ୍କ ଘରୁ ଆଣି ଅମୂଲ୍ୟ ଧନ ରତ୍ନମଣି। ସ୍ୱର୍ଗ ଭୁବନେ ଭୋଗ ଯେତେ, ବିଚିତ୍ର ରଥ ବଳ ଯୁଥେ। ସକଳ ବଳେ ଆବୋରିଲା, ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଜହିଁ, ଦେବ ଉଦ୍ୟାନ ମଧ୍ୟ ସୋହି। ତ୍ରୈଲୋକ୍ୟ ଲକ୍ଷ୍ମୀ ଜହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଜହିଁ ସାଜେ, ପ୍ରବାଳ ପାବ ଛବିରାଜେ। ସ୍ଫଟିକ ପାଚେରୀ ଆମ୍ଭର, ନିର୍ମିତ ଗଇ ଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବିତାନ, ମାଣିକ୍ୟ ଘଟିତ ଆସନ। ସଜ୍ଜାର ଚିତ ଜହିଁ ହୋଏ, ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଝରା, ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ, ଚଳନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜେଣି, ରତ୍ନ ମେଖଳାର ସାଜେଣି। ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି, ତଡ଼ିତ ପ୍ରାୟ ଝଟକନ୍ତି। ଆପଣା ମୁଖ ରତ୍ନ କାନ୍ଥେ, ହରସେ ଦେଖନ୍ତି ଏକାନ୍ତେ। ହେମନ୍ତେ ଇନ୍ଦ୍ରର ଭୁବନେ, ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟ ରୋଷ ଭରେ। ସୁଗନ୍ଧ ମଧ୍ୟ করে পান, স্বভাবে ঘূর্ণিত লোচন। তম্বার প্রায় চক্ষু জলে,
ଦେବେ ଖଟନ୍ତି ପାଦ ତଳେ, ହସ୍ତରେ ଘେନି ଉପାୟନ, ଦିଶନ୍ତି ତାର ତେଜହୀନ, ସ୍ୱଭାବେ ତପ ଯୋଗ ବଳେ, ବିରାଜେ ଆଦିତ୍ୟ ମଣ୍ଡଳେ, ସର୍ବଦେବତା ତାର ପାଶେ, ଖଟନ୍ତି ଜୀବନର ଆଶେ, ବିଧାତା ବିଷ୍ଣୁ ମହେଶ୍ୱର, ଏହୁ ରହିଲେ ନିଜ ପୁର, ଏ ତିନି ଛାଡ଼ି ସର୍ବଦେବା, ଅସୁର ପାଦେ କଲେ ସେବା, ଇନ୍ଦ୍ର ଆସନେ କରିବି ଯେ, ଇନ୍ଦ୍ର ହୁଁ ଅଧିକ ବିରାଜେ, ଗନ୍ଧର୍ବେ ମିଳି ତା ଚରଣୀ, ସଙ୍ଗତେ ଅପସରା ଗଣେ, ତୁମ୍ବୁରୁ ନାରଦ ସହିତେ, ମିଳିଲେ ବିଶ୍ୱାବସୁ ଯେତେ, ଖଟିଲେ ସିଦ୍ଧ ଋଷି ଗଣେ, ସଭଏ ଅସୁର ଚରଣେ, ସ୍ତୁତି କରନ୍ତି ଅନୁଦିନେ, ଗନ୍ଧର୍ବେ ନୃତ୍ୟ ଗୀତ ଗାନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅପରେ ଯେ ଚାରି ଆଶ୍ରମେ, ପୂଜନ୍ତି ପିତୃଦେବ ଯଜ୍ଞେ, ତାର ଚରଣେ ହବିର୍ଭାଗେ, ଶପଥ ଦୀପ ମହିତଳେ, ବିନା କର୍ଷଣେ ଶସ୍ୟ ଫଳେ, ମଧୁ ସ୍ରବନ୍ତି ବୃକ୍ଷ ପନ୍ତି, ଗାବେ କଳ୍ପିତ କ୍ଷୀର ଦିଅନ୍ତି, ଷଡ଼ ଋତୁଏ ଅନ୍ତରାଳେ, ଶୁଭେ ଖଟନ୍ତି ଯେ ଝାକାଳେ, ସମୁଦ୍ରେ ରତ୍ନମାନ ଦିଅନ୍ତି, ନଦୀଏ ଉର୍ମି ଉଛୁଳାନ୍ତି, ଲବଣ ଇକ୍ଷୁ ସୁରାଗୃତ, ଦଧି ଦୁଗ୍ଧ ଜଳେ ପୂରିତ, ପର୍ବତ ଦ୍ରୋଣୀଙ୍କର ଠାବେ, ସକଳ ଋତୁ ପୁଷ୍ପ ଲଭେ, ପୁଷ୍ପ ଫଳରେ ଭୂମି ପୁରୀ, ହୋଇଲା କାମ ଧେନୁ ସରି, ଦିଗପାଳଙ୍କ ଗୁଣ ଯେତେ, ରହିଲେ ଅସୁର ଆୟତେ, ଏମନ୍ତେ ଦଶ ଦିଗ ଜିଣି, ଶପଥ ଦୀପେ ନୃପମଣି, ସକଳ ଭୋଗ୍ୟ ଭୋଗ କଲା, କେବେ ହେ ସନ୍ତୋଷ ନୋହିଲା, ବିଶେଷ ତପ ଗର୍ବ ମୋହ, ସ୍ୱଭାବେ ଅଜିତ ଇନ୍ଦ୍ରିୟ, ଅଜିତ ଇନ୍ଦ୍ରିୟ ସନ୍ତୋଷେ, ମନୋବାରଣ ନିରଙ୍କୁଶେ, ଅତୁଷ୍ଟ ଇନ୍ଦ୍ରିୟର ବଳେ, ଘୃତେ ଅନଳ ଯେହ୍ନେ ଜଳେ, ଐଶ୍ୱର୍ଯ୍ୟ ମଦେ ମତ ହୋଇ, ଈଶ୍ୱର ବାକ୍ୟ ନ ମାନଇ, ଏ ଅନ୍ତେ ବହୁ କାଳ ଗଲା, ହନକ ସାପ ପ୍ରବେଶିଲା, ତାହାର ଉପଦ୍ରବ ଦେଖି, ତ୍ରିଦଶେ ଭୁବନ ଉପେକ୍ଷି, ଅନ୍ୟତ୍ର ଶରଣ ନ ପାଇ, ସକଳେ କରୁଣ୍ଡ ହୋଇ, ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ, ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର, ନିର୍ମଳ ଯୋଗୀ ଜନେ ଯହିଁ, କଲେ ପୁନରାବୃତ୍ତି ନାହିଁ, ଏମନ୍ତି ଏକ ମନେ ଭାଳି, କ୍ଷୀର ସମୁଦ୍ର ତୀରେ ମିଳି, ଉନିଦ୍ର ପବନ ଭୋଜନ, ଡାକନ୍ତି ରଖ ଭଗବାନ, ଅନେକ ମତେ କରି ସ୍ତୁତି, ଜଳଧି ପୁଲିନେ ଭ୍ରମନ୍ତି, ମସ୍ତକେ ଦେଇବେନି କର, ଡାକନ୍ତି ରଖ ଚକ୍ରଧର, ମହାମହିମ ଭଗବାନ, ପରମ ଆତ୍ମା ନିରଞ୍ଜନ, ବିଶୁଦ୍ଧ ଆନନ୍ଦ ସମୂହ, ନମସ୍ତେ ପ୍ରଭୁ ଦିବ୍ୟ ଦେହ, ହେମନ୍ତ ଦେବ ସ୍ତୁତି ଶୁଣି, ଶୁଭିଲା ଅନ୍ତରିକ୍ଷ ବାଣୀ, ମେଘ ଗମ୍ଭୀର ପ୍ରାୟ ସ୍ଫୁରେ,
ସାଧୁ ଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ, ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ପଣି, ଭୟ କମ୍ପିଲେ ଦେବଗଣି। ଏ ଭୟ କରିବି ମୁଁ ଶାନ୍ତି, ତୁମେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ, ନାସିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ, ଭୋଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ, ଗୁରୁ ବ୍ରାହ୍ମଣ ବିନାଶଇ। ସାଧୁ ଜନଙ୍କୁ ଦୁଷ୍ଟ ପଣେ, ଯେବେ ହିଂସଇ ଅକାରଣେ। ନିର୍ଦୋଷ ପ୍ରାଣୀଙ୍କର ମନେ, କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁ ଭାବ, ତେବେ ସେବେ କେ ନାଶ ଯିବ। ଏବେ ହାର ନିଜ ସୁତ, ହୋଇବ ଗୋବିନ୍ଦ ଭକତ। ସମଦରସି ସାଧୁ ଧୀର, ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାଙ୍କୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମୋହି ଭାର, ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି, ଦେବେ ନ ମିଳେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ, ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି, ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୂତ, ଭଗବତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ, ଅଶେଷ ଦୁରିତ ନ ରହେ। ହିରଣ୍ୟ କଶିପୁର ପୁରେ, ତାହାର ପତ୍ନୀର ଉଦରେ। ଜନ୍ମ ଲଭିଲେ ଚାରି ସୁତ, ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ତାର ମଧ୍ୟେ, କୃଷ୍ଣଙ୍କୁ ଭଜଇ ଅଭେଦେ। ଗୁଣେ କି ଦେବା ପଟାନ୍ତର, କୃଷ୍ଣ ଭକତ ମଧ୍ୟବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ, ସେବଇ ବିପ୍ରଙ୍କ ଚରଣେ। ସର୍ବଭୂତେଷୁ ହୃଦ ପ୍ରିୟ, ସ୍ୱଭାବେ ବିଦିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ, ଦୁଃଖୀ ସେବେ ପିତୃସ୍ନେହେ। ସମାନେ ଭଜେ ଭାତୃଭାବେ, ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥ ରୂପ ଜନ୍ମ ସାର, ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ ନୋହେ, ଜ୍ଞାନ ଗୋଚରେ ସର୍ବସହେ। ବିପଦେ ଧୀର ଭାବ ବହି, ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି, ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୁଷ୍ଟ ଶ୍ରୁତ ଗୁଣେ, ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ, ସ୍ୱଭାବେ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ, ମଦ ମତ୍ସର ନାହିଁ ଦେହେ। ଅସୁର ହେଲେ ପ୍ରତ୍ୟକ୍ଷେ, ଅସୁର ଭାବକୁ ନ ରଖେ। ତାହାର ମହାଗୁଣ ମାନ, ମୁନି କହନ୍ତି ପୁଣ ପୁଣ। ଏବେ ହେ ଅଲକ୍ଷିତ ନୋହେ, ତା ନିଷ୍ଠା ଗୋବିନ୍ଦ ବିଷୟେ। ସୁର ସଭାରେ ଯାର କଥା, ନୀତି ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ। ତାହାଙ୍କୁ ସାଧୁ ସଭା ମଧ୍ୟେ, ପ୍ରଶଂସା କରନ୍ତି ଆନନ୍ଦେ।
ଯାର ମହିମା ମୁନି ଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟରତି ବାଳକ ମେଳେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ ଜଡ଼ର ପ୍ରାୟ ହୋଇ ଖେଳେ ଚିତ ଗୋବିନ୍ଦ ପାଦ ତଳେ ନଥାଇ ଜ୍ଞାନ ନିଜ ଦେହେ ଗୃହୀତ କୃଷ୍ଣ ଗ୍ରହ ପ୍ରାୟେ ମନତା ଗୋବିନ୍ଦ ଚରଣେ ସଂସାର କଥା ସେ ନ ଜାଣେ আসন শয়ন ভোজনে ভ্রমণে বাক্য আলাপনে গোবিন্দ পাদে চিত দেই বিষয় রসে মন নাহি কৃষ্ণ চরণ চিন্তা বলে কিয় বা বলে কি বা করে উচ্চে উৎকট নাদ করে নির্লজ প্রায় নৃত্য করে কান্দে হই উচ্চ নাদে কৃষ্ণ গায়নে সে আনন্দে নির্মল ভক্তি ভাব ভরে কৃষ্ণর চেষ্টা নিত্য করে কৃষ্ণ চরণে ভাবে মজি পুলক করে রোমরাজি আনন্দে অশ্রু জল স্ফুরে নিরতে বহে চক্ষু দ্বারে কৃষ্ণ চরণ সেবা ভোলে রময়ী অকিঞ্চন বেলে নিবৃত্তি আত্মা অনুক্ষণে বিষয় সঙ্গ দুঃখ মনে হেমন্তে পুত্রর বিষয়ে হিরণ্য কশিপু ন সহে যাতনা করে অতিরেকে কে সহি পারে নর লোকে যুধিষ্ঠির উবাচ হে দেব ঋষি সত্যব্রত তুম্ভে ତ କହିଲ ଧୂତ ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଚରିଲା ପ୍ରମାଦେ କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି পুত্র কুশলে শিক্ষা অর্থে পিতা চিন্তই দিবা রাত্রে নিজ পুত্রকু পিতা কেবে ন দণ্ডে অপর স্বভাবে সে পুত্র পিতা অনুচর স্বভাবে শুদ্ধ সাধু ধীর এহাকু কিম্পা দুঃখ দেলা মতে তো সন্দেহ লাগিলা যে পিতা পুত্রে দিয়ে দুঃখ সে কথা মরণু অধিক এণু দুঃখিত মোর মন কহ হে ব্রহ্মাঙ্ক নন্দন এমন্তে ধর্ম সুত বাণী নারদ সভা মধ্যে শুনি কৃষ্ণ চরণে দেই চিত স্ফুরিলা কৃষ্ণর চরিত সে ব্রহ্ম মুনির চরণে সুজনে নমনু ক্ষণে তুম্ভ রহিতে ভগবত ভাষা প্রবন্ধে কলি গীত সপ্তম স্কন্ধে এই তত কহিলা দাস জগন্নাথ